ସାଙ୍ଗମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନୁ ଚିକିକି ଖୋଲି କହିଦେଲେ ଯେ ଚିକି ହେଉଛି ପ୍ରକୃତରେ ସିରିଆ ବୋଲି। ହଁ ସାଙ୍ଗମାନେ ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ଚିକିର ପାଦରୁ ବ୍ଲଡ୍ ବାହାରି ଯାଉଥିବ ଏ ସମୟରେ ଚିକି ରାମ କଥା ଭାବି ବହୁତ କାନ୍ଦୁଥିବ। ଆଉ ଠିକ ଏ ସମୟରେ ଅନୁଜ ଫାଷ୍ଟରେ ବକ୍ସ ଧରି ଆସି ଚିକିଙ୍କ ପାଦକୁ ପଟି ବାନ୍ଧି ସେଠି ମଲମ ଲଗେଇ ଦିଅନ୍ତି। ଆଉ ଏହା ଦେଖି ଦେଖି ଚିକି କୁହନ୍ତି ଯେ ଅଙ୍କଲ ଆପଣ କାହିଁକି ମୋ ସେବା କରୁଛନ୍ତି। ଏହାପରେ ଅନୁଜ କହୁଛନ୍ତି ଯଦି ଗୋଟେ ଝିଅର ପାଦରୁ ବ୍ଲଡ୍ ବାହାରିବା ଅଛି ଏହା ଦେଖି ତା ବାପା କେମିତି ଶୋଇବ। ଆଉ ମା ତୁ ମୋ ଝିଅରେ ମା ଆୟ କଥା ଶୁଣିଲା ବେଳେ ଚିକି କହୁଛନ୍ତି ମୁଁ ତମ ଝିଅ। ଆଉ ଏ ସମୟରେ ଅନୁଜ ଉଠି ଚାଲି ଯାଉଥିବେ କିନ୍ତୁ ଚିକି ହାତକୁ ପଛପଟେ ଧରି କହିବେ ଯେ କୁହ ବାପା ତମେ କ'ଣ କହିଲ। ଏହାପରେ ଅନୁଜ କହୁଛନ୍ତି ଯେତେବେଳେ ମୁଁ ତତେ ଦେଖିଥିଲି ସେତେବେଳେ ମୁଁ ଭାବିଥିଲି ତୁ ମୋ ଝିଅ ବୋଲି। ଆଉ ତୋର ଏ କଷ୍ଟ ଦେଖି ମୁଁ କେବେ ବି ଶୋଇପାରୁନି। ଏହା ଚିକି କହୁଛନ୍ତି ମୁଁ ସତରେ ଲାଗୁଛି ତମେ ମୋ ବାପା ଆଉ ମୁଁ ତମ ଝିଅ। ଏ ଅତୁଟ ବନ୍ଧନ ଆମର କେମିତି। ଏହା ଶୁଣିଲା ପରେ ଅନୁଜ ଅଟୋମେଟିକ୍ ତାଙ୍କ ପାଟିରୁ ଖୋଲି କହିଦେଇଛନ୍ତି। ତେବେ ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ଅନୁଜ ସତରେ ଖୋଲି କହିଦେବେ ଚିକି କି ଯେ ଚିକି ହେଉଛି ପ୍ରକୃତରେ ସିଆ ବୋଲି। ଆଉ ଏହାପରେ କ'ଣ ବାପ ଝିଅ ମିଶି ସେ ରୋଇର କଥା ସମସ୍ତଙ୍କ ସାମ୍ନାକୁ ଆଣିବେ। ଯଦି ହଁ ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଆପଣମାନେ ରାମକୁ କେତେ ଝୁରୁଛନ୍ତି ତା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ରହୁଛି ନମସ୍କାର।